ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚକୁ ମିଳୁଛି ଭିନ୍ନ ଭିନ୍ନ ବା ନୂଆ ମୋଡ଼ କହିପାରିବା। ଗତକାଲି ଜଗୁଆଳି ଦେଇଥିଲେ ବିସ୍ଫୋରକ ବୟାନ, ଯାହା ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗୁଆଳିଙ୍କ କହିବା କଥା ଯେ ଯେଉଁଦିନ ଘଟଣା ଦିନ ହିଁ ରାତିରେ ଆସିଥିଲେ ଜିଲ୍ଲାପାଳ ଡିଏଫ୍ଙ୍କ ଅଫିସକୁ। ଡିଏଫ୍ଙ୍କ ଅଫିସରେ ଜିଲ୍ଲାପାଳ ଆଉ ଡିଏଫ୍ କଥାବାର୍ତ୍ତା ହେବାର କହିଛନ୍ତି ଜଗୁଆଳି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କାହିଁକି ଆସିଥିଲେ ଜିଲ୍ଲାପାଳ, କାରଣ ଆଗରୁ ଆପଣ ଜାଣିଥିବେ ଗଜପତି ଏସ୍ପି ଟାଣି ହୋଇଥିଲା ବେଳେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ। କ୍ରାଇମବ୍ରାଞ୍ଚ ନଜରରେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ। କାହିଁକି ଆସିଥିଲେ ସେଦିନ ରାତିରେ ଡିଏଫ୍ଙ୍କ ସହିତ କଥା ହେବା ପାଇଁ? କ'ଣ ଡିଏଫ୍ଙ୍କୁ କ୍ଲିନ୍ ଚିଟ୍ ଦେବା ପଛରେ ଜିଲ୍ଲାପାଳଙ୍କର ହାତ ରହିଛି ନା ଆଉ କିଛି ଅଲଗା କାରଣ? କାରଣ ଯେଉଁଦିନ ସୌମ୍ୟ ପୋଡ଼ି ହୋଇଯାଇଥିଲେ ସେହି ଦିନରୁ ହିଁ ସନ୍ଦେହ ଘରରେ ଥିଲେ ଆମେ କହିପାରିବା। ଡିଏଫ୍ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଆଉ ରୁଷିଆ ମନ୍ମଥ କୁମ୍ଭ, କ୍ରାଇମବ୍ରାଞ୍ଚର ତିନି ଜଣଙ୍କ ଭିତରୁ ତ ଆମେ କହିପାରିବା ମନ୍ମଥ କୁମ୍ଭକୁ ଅଲରେଡ଼ି ଜେରା ସରିଛି। ତା ସହିତ ମଧ୍ୟ ଅନ୍ୟ ଷ୍ଟାଫ୍ମାନଙ୍କୁ ଜେରା ସରିଛି। ତାପରେ ଆମେ କହିପାରିବା ଗତକାଲି ଜଗୁଆଳିଙ୍କର ଏପରି ବୟାନ ବର୍ତ୍ତମାନ ସମସ୍ତଙ୍କୁ ସନ୍ଦେହ ଘରକୁ ଆଣିଛି। ସବୁ ବଡ଼ ମାଛ ଗୋଟିଏ ଜାଗାରେ, କ୍ରାଇମବ୍ରାଞ୍ଚ ଧରିବ କାହାକୁ? ନିଶ୍ଚିତ ଭାବରେ ପ୍ରଥମେ ଗଜପତି ଏସ୍ପି, ବର୍ତ୍ତମାନ ଗଜପତି ଜିଲ୍ଲାପାଳ। କ'ଣ ଗଜପତି ଜିଲ୍ଲାପାଳ ଡିଏମ୍ଙ୍କର ପୁଲ୍ ଖୋଲିବେ ନା କିଛି ମିଛ କହିବେ? ନିଶ୍ଚିତ ଭାବରେ ସେଇଟାକୁ ହିଁ ଅପେକ୍ଷା, କାରଣ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଜେରା କରିବ ବୋଲି କହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଜିଲ୍ଲାପାଳ ଏଥିରେ କ'ଣ ସମ୍ପୃକ୍ତ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।